ବିଧାନସଭାରେ ବିଜେପି ଦଳ ତରଫରୁ ଯେଉଁପରି ଭାବେ ପ୍ରତିରୋଧ କରାଗଲା ଅତି ଅନ୍ୟାୟ। ଅଜୟ କୁମାର କଂଗ୍ରେସ ସ୍ପୋକ୍ସମ୍ୟାନ୍ ଆଉ ରାହୁଲ ଗାନ୍ଧୀଙ୍କ ନାଁରେ ଯେଉଁଭଳିଆ ଅପନିନ୍ଦା କରାଗଲା, ହାଉସକୁ ଗଣ୍ଡଗୋଳ କରି ବନ୍ଦ କରିଦିଆଗଲା, ଅତି ନିନ୍ଦନୀୟ। ଆମେ ଦ୍ରୌପଦୀ ମୁର୍ମୁଙ୍କୁ ଆଗରୁ କହିଛି, ମୁଁ ଏଇନା କହୁଛି, ମୋ ନିଜ ତରଫରୁ କହିଛି, ଓଡ଼ିଶା ଗର୍ବ, ଭାରତବର୍ଷର ଗର୍ବ, ପୃଥିବୀର ଗର୍ବ। ଓଡ଼ିଶାର ଜଣେ ଆଦିବାସୀ ମହିଳା, ଓଡ଼ିଆ ଝିଅ, ଓଡ଼ିଶା ମାଟିରେ ଜନ୍ମ। ସୁଭାଷ ଚନ୍ଦ୍ର ବୋଷକୁ ପଚରାଗଲା, ତୁମେ କେଉଁଠି ଜନ୍ମ? ସେ କହିଲେ ୱେଷ୍ଟବେଙ୍ଗଲ, କଟକରେ ଜନ୍ମ ହୋଇଥିଲେ। ପୂର୍ବତନ ରାଷ୍ଟ୍ରପତି ବିବି ଗିରି ପଚାରିଲା, କେଉଁଠି ତୁମେ ଜନ୍ମ? ନା, ମୁଁ ଆନ୍ଧ୍ରା ତାମିଲନାଡ଼ୁରେ ବରହମପୁରରେ ଜନ୍ମ ହୋଇଥିଲେ। କିନ୍ତୁ ଇଏ ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଶା, ଆମର ଗର୍ବ। ଉପା ଦେଇଛି କ୍ୟାଣ୍ଡିଡେଟ୍ ଆମକୁ ଯଶବନ୍ତ ସିହ୍ନା। ଆମେ କଂଗ୍ରେସ ଲୋକ, ଉପା ଦଳରୁ ସେ ଠିଆ ହୋଇଛି, ଆମେ ତ ସମର୍ଥନ କରିବୁ। ସେଭଳିଆ କିଛି ରାହୁଲ ଗାନ୍ଧୀ କେବେ କହିନାହାନ୍ତି କି ଅଜୟ କୁମାର କହିନାହାନ୍ତି, ଆଦିବାସୀକୁ ଆକ୍ଷେପ କରିନାହାନ୍ତି କି ଦ୍ରୌପଦୀ ମୁର୍ମୁଙ୍କୁ ଆକ୍ଷେପ କରିନାହାନ୍ତି। ଏଭଳିଆ ହୋ କରି ହାଉସ ବନ୍ଦ କରିବା ଉଚିତ ହେଇନି, କାରଣ ଆଦିବାସୀମାନଙ୍କ ପାଇଁ ଯଦି କାମ କିଏ କରିଛି? କଂଗ୍ରେସ କରିଛି। ପଣ୍ଡିତ ନେହୁର, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂ, ଆଦିବାସୀମାନଙ୍କୁ ସ୍ଥାୟୀ କରିବା, ପକ୍କା ଘର ଦେବା, ରାସ୍ତା ଦେବା, ସ୍କୁଲ କରିବା, ଆଶ୍ରମ ସ୍କୁଲ କରିବା, କଲେଜ କରିବା, ଆଦିବାସୀମାନଙ୍କୁ ଚାକିରି କ୍ଷେତ୍ରରେ ସୁଯୋଗ ଦେବା, ପାଠ ପଢ଼ିବାରେ ସୁଯୋଗ ଦେବା, ଚାଷ କରିବା ପାଇଁ ସୁଯୋଗ ଦେବା, ଶିଳ୍ପ କ୍ଷେତ୍ରରେ ସୁଯୋଗ ଦେବା। ଆଦିବାସୀ ହରିଜନମାନଙ୍କୁ ଯଦି କିଏ ପାରିଟି ଦେଇଛି ସ୍ୱାଧୀନତା ପରେ? କଂଗ୍ରେସ ଦେଇଛି। ଭୁଲି ଯାଉଛନ୍ତି ବିଜେପି ଭାଇମାନେ, କଂଗ୍ରେସ ଯାହା କରିଛି ଆଦିବାସୀ ହରିଜନ ପାଇଁ କେହି କରିନାହାନ୍ତି, କେହି କରିବେନି। ତେବେ ଏଭଳିଆ କହିବାଟା ଠିକ୍ ହେଇନି। ଦ୍ୱିତୀୟ ହେଉଛି, ଭୁବନେଶ୍ୱର ଡ୍ରେନ୍ ଗୁଡ଼ାକ ଖୋଳି ଦେଇଛନ୍ତି, ଚାରିଆଡ଼େ ପାଣି ମାତୁଛି, ଗୋରୁ ମରିଯାଉଛନ୍ତି, କାଲି ଦୁଇ ଜଣ ମରିଯାଇଛନ୍ତି। ଭୁବନେଶ୍ୱର ସହର ଚାରିଆଡ଼େ ଜଳ, ବର୍ଷା ଟୋପେ ହେଲେ ପାଣି ଚାରିଆଡ଼େ। କପିଳେଶ୍ୱର ଯାଅ, ସୁନ୍ଦରପଦା ଯାଅ, ପୋଖରୀପୁଟୁ ଯାଅ, ବରମୁଣ୍ଡା ଯାଅ, ପଟିଆ ଯାଅ, ରସୁଲଗଡ଼ ଯାଅ, ଲକ୍ଷ୍ମୀସାଗର ଯାଅ, ବମିଖାଲ ଯାଅ, ଚନ୍ଦ୍ରଶେଖରପୁର ଯାଅ, ଆଚାର୍ଯ୍ୟ ବିହାର ଯାଅ, ବାପୁଜି ନଗର ଯାଅ, ଚାରିଆଡ଼େ ପାଣି, ନିଷ୍କାସନ ହେଉନି। ଟାଟାକୁ ଦେଇଦେଇଛନ୍ତି, କିଛି ଟାଟା କରୁନି, କୌଣସି କାର୍ଯ୍ୟ କରୁନି, ଡ୍ରେନ୍ ଗୁଡ଼ା ଖୋଳିଦେଇଛି, ମୁକୁଳା କରିଦେଇଛି। ବଡ଼ ଦାରୁଣ ଦୁଃଖ, ସରକାରଙ୍କୁ ତାଗିଦ କରୁଛୁ ଆମେ, ହେ ସରକାର, ତୁରନ୍ତ ଡ୍ରେନ୍ ମରାମତି କର, ଡ୍ରେନ୍ କାମ କର, ସ୍ୱରେଜ କାମ କର, ଭୁବନେଶ୍ୱର ସହରରୁ ଜଳ ବନ୍ଦୀରୁ ମୁକ୍ତି କରିବା ପାଇଁ ବ୍ୟବସ୍ଥା କର, ତା ନହେଲେ ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।